ପୁରୀ କୋଣାର୍କ ବେଳାଭୂମି ରାସ୍ତା ପ୍ରକୃତି ନିବାସ ପଛପଟ ବେଳାଭୂମିରେ ନୂଆ ମୁହାଣ ସୃଷ୍ଟି ହୋଇଛି। ଏହାର ଲମ୍ବ 300 ମିଟରରୁ ଅଧିକ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ପ୍ରଳୟଙ୍କାରୀ ବାତ୍ୟା ଫନିର ପ୍ରକୋପରେ ପ୍ରକୃତି ନିବାସ ପଛପଟରେ ସୃଷ୍ଟି ହୋଇଛି ଏକ ପ୍ରାକୃତିକ ମୁହାଣ। ଏ ମୁହାଣର ଲମ୍ବ ପାଖାପାଖି 300 ମିଟରରୁ ଅଧିକ ରହିଛି। ଆମେ ଦୃଶ୍ୟ ପ୍ରଥମେ କଳିଙ୍ଗ ଟିଭି ମାଧ୍ୟମରେ ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ଆପଣ ଦେଖିପାରୁଥିବେ ନୂଆ ନଈ ଆଉ ଯେଉଁ ସମୁଦ୍ରର ମିଳନ ସ୍ଥଳ, ଏବଂ ଯେଉଁଦିନ ବାତ୍ୟା ଅର୍ଥାତ୍ ଗତ 3 ତାରିଖରେ ଯେଉଁ ବାତ୍ୟା ଫନି ଆସିଥିଲା, ଏଠାରେ ପବନର ବେଗ ପାଖାପାଖି 250-260 କିଲୋମିଟର ବେଗ ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା। ଏବଂ ପୁରୀ କୋଣାର୍କ ଯେଉଁ ବେଳାଭୂମି ରାସ୍ତା ରହିଛି, ଏବଂ ସେ ରାସ୍ତାରେ ଯେଉଁ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳ ମଧ୍ୟରେ ଯେଉଁ କରାଯାଇଥିଲା ପ୍ରକୃତି ନିବାସ, ସେ ପ୍ରକୃତି ନିବାସ ଯାହାକି ପର୍ଯ୍ୟଟକମାନଙ୍କୁ ବିମୋହିତ କରିଥାଏ, ଏବଂ ପର୍ଯ୍ୟଟକମାନେ ଏହି ସ୍ଥାନକୁ ଆସି ସମୁଦ୍ର ବେଳାଭୂମି ଏବଂ ପ୍ରାକୃତିକ ଶୋଭାରାଜି ତା ସହିତ ବନ୍ୟଜନ୍ତୁମାନଙ୍କର ଆକର୍ଷଣକୁ ଦେଖିଥାନ୍ତି। ପ୍ରମୁଖ ଆକର୍ଷଣ କେନ୍ଦ୍ରବିନ୍ଦୁ ହେଉଛି ପ୍ରକୃତି ନିବାସ। ଏ ପ୍ରକୃତି ନିବାସର ସମ୍ପୂର୍ଣ୍ଣ ଭାବରେ ଛାରଖାର ହୋଇସାରିଛି, କିନ୍ତୁ ସବୁଠାରୁ ବିଚିତ୍ର କଥା ହେଉଛି ଯାହା ପ୍ରକୃତିର ବିଚିତ୍ର ବୈଚିତ୍ର୍ୟ ଆମେ ଦେଖୁଛୁ। ଯେଉଁ ନୂଆ ନଈ ଏବଂ ସମୁଦ୍ରର ମିଳନ ସ୍ଥଳ ଥାଏ, ସାଧାରଣତଃ ନୂଆ ନଈ ଯେଉଁ ପ୍ରବାହିତ ହୋଇଛି ପୁରୀ କୋଣାର୍କ ରାସ୍ତାରେ, ଏବଂ ସମୁଦ୍ର ଯେଉଁ ମିଳନ ସ୍ଥଳ ରହିଛି ବଙ୍ଗୋପସାଗର, ଏବଂ ଆମେ ଦେଖୁଛୁ ଯେଉଁ ଦୃଶ୍ୟ ଆମେ ଦେଖାଉଛନ୍ତି ଭିଡ଼ିଓଗ୍ରାଫର ଚନ୍ଦନ ଦାସ, ଇଏ ହେଉଛି ଗୋଟିଏ ପ୍ରାକୃତିକ ଏବଂ ନୂଆ ମୁହାଣ କହିବା। 300 ମିଟର ପର୍ଯ୍ୟନ୍ତ ଏ ମୁହାଣ ଲମ୍ବିଛି। ଏଥିରୁ ହିଁ ଅନୁଭବ କରିହେଉଛି ଯେ ବାତ୍ୟା ଫନି ଏହି ଅଞ୍ଚଳରେ କିଭଳି ଭାବରେ ଆଉ ଏକ ନୂଆ ମୁହାଣ ସୃଷ୍ଟି କରିଛି, ଏବଂ ବାତ୍ୟାର ପ୍ରକୋପ ଏହି ଅଞ୍ଚଳରେ କିଭଳି ଭାବରେ ଅନୁଭୂତ ହୋଇଥିଲା ସମ୍ପୂର୍ଣ୍ଣ ଦୃଶ୍ୟ ଯଦି ଆମେ ଦେଖାଇବା। ଦୁଇ ପାର୍ଶ୍ୱର ନୂଆ ନଈର ଦୁଇ ପାର୍ଶ୍ୱରେ ଯେଉଁ ବିଶେଷ କରି ଯେଉଁ ଝାଉଁ ଜଙ୍ଗଲ ରହିଛି, ସେ ଝାଉଁ ଜଙ୍ଗଲ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିନ୍ନ ହୋଇଛି, ଏବଂ ଯେଉଁ ବନ୍ୟଜନ୍ତୁମାନେ ଥିଲେ କାହାର ଗୋଟିଏ ମଧ୍ୟ ଦେଖା ନାହିଁ। ପାଖାପାଖି ଏଠି 4000ରୁ ଅଧିକ ବିଲୁପ୍ତ ପ୍ରଜାତିର ହରିଣ ଅଛନ୍ତି। ସେ ହରିଣ ମଧ୍ୟରୁ କିଛି ହରିଣ ମୃତାହତ ହୋଇଛନ୍ତି, ଏବଂ ଅନ୍ୟ ହରିଣମାନେ କେଉଁ ଗାଁ ଅଭିମୁଖେ ପଳାୟନ କରିଛନ୍ତି, ସେମାନଙ୍କର ମଧ୍ୟ ବର୍ତ୍ତମାନ କିଛି ପତା ମିଳୁନାହିଁ। କିନ୍ତୁ ଏଇ ଯେଉଁ ଦୃଶ୍ୟ ଅତି ଭୟଙ୍କର ଦୃଶ୍ୟ, ଏବଂ ଏଇଥିରୁ ଅନୁମାନ କରିହେଉଛି ଯେ ବାତ୍ୟା ଫନିର ପ୍ରକୃତ ଚିତ୍ର କିଭଳି ଥିଲା, କାରଣ ଯେଉଁଭଳି ଭାବରେ ଯେଉଁ ନୂଆ ମୁହାଣ ସୃଷ୍ଟି କରାଯାଇଛି, ତେଣୁ ଏଥିରେ ପବନର ବେଗ ଏବଂ ସମୁଦ୍ର କେତେ ଉଚ୍ଚତାରେ ଲହଡ଼ି ଆସିଥିଲା ଏଥିରୁ ଅନୁଭବ କରିହେବ। ଏବଂ ଯଦି ଆମେ କହିବା ଯେଉଁ ପ୍ରକୃତି ନିବାସ ରହିଛି, ଏ ପ୍ରକୃତି ନିବାସ ଛାରଖା ହୋଇଛି, ଏବଂ ତା ମଧ୍ୟରେ ଥିବା ସମସ୍ତ ଇଲେକ୍ଟ୍ରିକ୍ ପୋଲ୍ ଠାରୁ ଆରମ୍ଭ କରି ସମସ୍ତ ଗଛ ସେ ସବୁ ଛାରଖା ହୋଇସାରିଛି, ଏବଂ କିନ୍ତୁ ଯେଉଁ ମୁହାଣ ସୃଷ୍ଟି ହୋଇଛି ତାହା ହିଁ ହେଉଛି ବାତ୍ୟା ଫନିର ସ୍ମୃତି। ତେଣୁ ଆମେ କହିପାରିବା ଯେଉଁ ମୋଟାମୋଟି ଭାବରେ ଯେଉଁ ପୁରୀ କୋଣାର୍କ ବେଳାଭୂମି ରାସ୍ତା ଯେଉଁ ବାଲୁଖଣ୍ଡ ସଂରକ୍ଷିତ ଅଭୟାରଣ୍ୟ, ତାକୁ ତ ଧ୍ୱଂସ ବିଧ୍ୱସ୍ତ କରିଛି ବାତ୍ୟା ଫନି, କିନ୍ତୁ ଏଇ ଯେଉଁ ନିକଟସ୍ଥ 40ଟି ଗାଁ ତାକୁ ବିଶେଷ ଭାବରେ ପ୍ରଭାବିତ କରିଛି।